ଲିଟିଲ୍ ଷ୍ଟାରକୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆସନ୍ତୁ ଜାଣିବା ଥଣ୍ଡା ଦିନରେ କିପରି କେୟାର ନେବେ ଛୋଟ ଛୁଆମାନଙ୍କର। ଆମେ ପ୍ରାୟତଃ ସ୍ୱେଟର, ଟୋପି, ମୋଜା, କମ୍ବଳ ସବୁ ବ୍ୟବହାର କରିଥାଉ। ଛୋଟ ଛୁଆଙ୍କ ପାଇଁ ଥଣ୍ଡା ଦିନରେ ତାଙ୍କର ଯତ୍ନ ନେବା ପାଇଁ କେତୋଟି ଟିପ୍ସ ଆଜି ମୁଁ ଆପଣଙ୍କୁ କହୁଛି। କିନ୍ତୁ ଟିପ୍ସଟି କହିବା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ। ଆଉ ଏପରି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ତଳେ ଥିବା ବେଲ୍ ବଟନ୍ଟିକୁ ପ୍ରେସ୍ କରନ୍ତୁ। ଶୀତ ଦିନରେ ଯଦି ଶିଶୁଟିକୁ ନେଇ କେଉଁଠି ବାହାରକୁ ଯାଉଛନ୍ତି, ତେବେ ମୋଜା, ଟୋପି, ସ୍ୱେଟର ତାକୁ ପିନ୍ଧେଇ ନେଇକି ଯାଆନ୍ତୁ। କାରଣ ସବୁବେଳେ ଶିଶୁଟି ଦେହରେ ବାହାରର ଥଣ୍ଡା ପବନ ଯେମିତି ନ ବାଜେ, ସେ ବିଷୟରେ ଧ୍ୟାନ ରଖନ୍ତୁ। ପିଲାଙ୍କୁ ହାଲକା ଢିଲା କଟନର କପଡ଼ା ପିନ୍ଧାନ୍ତୁ। ସେମିତି ବି ଯଦି ପାରିବେ, ଉଲ୍ରେ ତିଆରି କପଡ଼ା ବି ପିନ୍ଧେଇ ପାରିବେ। ଛୁଆମାନଙ୍କୁ ଅଧିକ ଡ୍ରେସ୍ ଏକାବେଳେ ପିନ୍ଧାନ୍ତୁନି, ଏହାଦ୍ୱାରା ତାଙ୍କୁ ଗରମ ଲାଗିପାରେ। ଜନ୍ମ ହୋଇଥିବା ଶିଶୁଙ୍କ ପାଇଁ କଟନ କପଡ଼ାର ବିଛଣା କରିବା ନିହାତି ଆବଶ୍ୟକ। ଛୋଟ ଛୁଆଙ୍କ ପାଇଁ ପ୍ରାକୃତିକ ଫାଇବର ଗୋଟେ ଉତ୍ତମ ଉପାୟ ହୋଇଥାଏ। ଗୋଟେ ଭାରି କମ୍ବଳ ବ୍ୟବହାର ନ କରି ଦୁଇ ତିନୋଟି ଛୋଟ ଛୋଟ କମ୍ବଳ ବ୍ୟବହାର କରନ୍ତୁ। ଏହାଦ୍ୱାରା ଛୁଆଙ୍କ ବଡ଼ିର ଟେମ୍ପରେଚର ନିୟନ୍ତ୍ରଣ କରିବାରେ ସହଜ ହେବ। ଶୀତ ଦିନରେ ଗାଧୋଇବା ପୂର୍ବରୁ ଛୁଆଙ୍କ ଦେହରେ ସୋରିଷ ତେଲ, ନଡ଼ିଆ ତେଲ, ବାଦାମ ତେଲ, ନିଜ ପସନ୍ଦର ଯେକୌଣସି ତେଲରେ ମାଲିସ ବା ମସାଜ କରନ୍ତୁ। କିନ୍ତୁ ଏସବୁ ତେଲ ଭିତରୁ ଥଣ୍ଡା ଦିନରେ ସୋରିଷ ତେଲ ଛୋଟ ଛୁଆଙ୍କ ଦେହ ପାଇଁ ସର୍ବୋତ୍ତମ ଅଟେ। ଥଣ୍ଡା ଦିନରେ ବେଶୀ ସମୟ ଯାଇ ଛୁଆମାନଙ୍କୁ ଗାଧାନ୍ତୁ ନାହିଁ। କେବଳ ହାଲକା ଉଷୁମ ପାଣିରେ ଛୋଟ ଛୁଆଙ୍କୁ ଗାଧାନ୍ତୁ। ସବୁବେଳେ ପିଲାଙ୍କୁ ସଫାସୁତୁରା ରଖନ୍ତୁ। ଏହାଦ୍ୱାରା ସେମାନେ ସଂକ୍ରମଣ ହେଉଥିବା ରୋଗରୁ ରକ୍ଷା ପାଇପାରିବେ। ଶୀତ ଦିନରେ ଛୁଆଙ୍କ ଖାଦ୍ୟରେ ଗରମ ଗରମ ସୁପ୍ କରି ଖାଇବାକୁ ଦିଅନ୍ତୁ। ଯଦି ପିଲାଟି 9 ମାସରୁ ବଡ଼ ହୋଇଥାଏ, ତେବେ ଆପଣ ତାକୁ ଚିକେନ୍ ସୁପ୍ ବି କରି ଖୁଆଇ ପାରିବେ। ଏହା ପିଲାଙ୍କ ଶରୀର ପାଇଁ ଲାଭଦାୟକ ହୋଇଥାଏ। ଯେଉଁମାନଙ୍କୁ ଥଣ୍ଡା, ଜ୍ୱର, କାଶ ହେଉଥିବ, ସେଭଳି ଲୋକଙ୍କୁ ପିଲାଙ୍କଠୁ ଦୂରେଇ ରଖନ୍ତୁ। ଥଣ୍ଡା ଦିନରେ ସବୁଠୁ ସାମାନ୍ୟ ରୋଗ ଥଣ୍ଡା, ଜ୍ୱର ବେଶୀ ବ୍ୟାପିଥାଏ, ଯାହାଫଳରେ ପିଲାମାନେ ଏମାନଙ୍କ ପାଖରେ ରହିଲେ ତାଙ୍କୁ ବି ରୋଗ ବ୍ୟାପିଥାଏ। ତେଣୁ ଏସବୁ ଜିନିଷ ପ୍ରତି ଧ୍ୟାନ ରଖନ୍ତୁ ଏବଂ ନିଜ ପିଲାଙ୍କୁ ସୁସ୍ଥ ରଖନ୍ତୁ। ତେବେ ଫ୍ରେଣ୍ଡସ୍, ଆଶା କରୁଛି ଆପଣଙ୍କୁ ଟିପ୍ସଟି ନିଶ୍ଚିତ ରୂପେ ଭଲ ଲାଗିଥିବ। ଧନ୍ୟବାଦ।